ଚୌବନ ଭାଗ ଲୋକ ଯେଉଁଦିନ ସ୍ୱର ଉଠେଇବେ, ଷଡ଼ଯନ୍ତ୍ରକାରୀ ରାଜ୍ୟ ସରକାର ବାଧ୍ୟ ହେଇକିରି ମୁଣ୍ଡ ନୁଆଇବ, କାରଣ ଆମେ ଦୟାକାର ଭିକ ମାଗୁନୁ, ଏଇଟା ଆମ ସମ୍ବିଧାନ କହିଛି, ଏଇଟା ଆମ ସାମ୍ବିଧାନିକ ଅଧିକାର। ରାଜ୍ୟରେ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦାବି ନେଇ ଆଜି BJP ପକ୍ଷରୁ ଏକ ସଚେତନତା ରଥର କାର୍ଯ୍ୟ ଆରମ୍ଭ କରାଯାଇଛି। ଯଦି ଦେଖିବା ପ୍ରଥମ ପର୍ଯ୍ୟାୟରେ ଆଜି ଢେଙ୍କାନାଳ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ରଥ ପରିଭ୍ରମଣ କରୁଛି ଏବଂ BJP ର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଆସି ସାହି ସାହି ବୁଲି ଲୋକମାନଙ୍କୁ ସଚେତନତା କରାଉଛନ୍ତି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରାଜ୍ୟ BJP OBC ସେଲ୍ ସଭାପତି ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ରହିଛି କାର୍ଯ୍ୟକ୍ରମ ଆଜିର? ଏଇ ଯେଉଁ ଆପଣ ବୁଲି ବୁଲି ଲିଫ୍ଲେଟ୍ ଆଜି ବାଣ୍ଟୁଛନ୍ତି ଏବଂ ଯେଉଁ ବିଷୟରେ ଜଣାଉଛନ୍ତି, କ'ଣ ସେ ସମ୍ପର୍କରେ? ଆଜିର କାର୍ଯ୍ୟକ୍ରମ ନୁହେଁ, ଏ କାର୍ଯ୍ୟକ୍ରମ ଚାଲିବ, 147 ନିର୍ବାଚନ ମଣ୍ଡଳୀରେ ଚାଲିବ। ଆମେ କିଛି ଗାଁ ତ ବୁଲିକି ଯିବୁ, ନିର୍ବାଚନ ମଣ୍ଡଳୀ ନେତାମାନେ ସବୁ ଗାଁକୁ ଯିବେ, ସବୁ ଘରକୁ ଯିବେ, ସବୁ OBC ପରିବାରକୁ ଭେଟିବେ, ଆମ ପ୍ରଚାର ପତ୍ର ଦେବେ, ଆମ ଦାବି ସମ୍ପର୍କରେ ତାଙ୍କୁ ବୁଝାଇବେ। ଦାବି କ'ଣ ଆମର? ଓଡ଼ିଶାରେ ଥିବା BJD ସରକାର 23 ବର୍ଷ ଭିତରେ କମିଶନ କଲାନି, କମିଶନ ନିଯୁକ୍ତି କଲାନି। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କ ଦାବି ପରେ ଯେଉଁ କମିଶନ ଗଠନ ହେଲା ତାକୁ କ୍ଷମତା ଦେଲାନି। ସାରା ଦେଶରେ ସଂରକ୍ଷଣ ମିଳୁଛି ଶିକ୍ଷା କ୍ଷେତ୍ରରେ OBC ବର୍ଗଙ୍କୁ, ଓଡ଼ିଶାରେ ମିଳୁନାହିଁ। ଆମ 23 ବର୍ଷର ସରକାର ଏଡ଼ିକି ଟାଣୁଆ କହିଲେ ଆମ ପାଖରେ OBC ଡାଟା ନାହିଁ କହିକିରି ପଞ୍ଚାୟତ ଆଉ ପୌର ନିର୍ବାଚନରେ ଆମକୁ ସଂରକ୍ଷଣ ଯେଉଁ ମିଳୁଥିଲା ସେଠାରୁ ଆମକୁ ବାଦ କରିଦେଲେ, ନିଯୁକ୍ତିରେ ବି ଆମକୁ ମିଳୁନାହିଁ। ଏଇ ଯେଉଁ ଅବ୍ୟବସ୍ଥା, ଅନିୟମିତତା ଏବଂ ଆମ ସାମ୍ବିଧାନିକ ଅଧିକାରରୁ ଆମକୁ ବଞ୍ଚିତ କରାଯାଉଛି, ତା ପ୍ରତିବାଦରେ ସାରା ରାଜ୍ୟରେ ବ୍ୟାପକ ଜନଜାଗରଣ କରିବା ପାଇଁ ଏ ଯାତ୍ରା ଆରମ୍ଭ ହୋଇଛି। ସବୁ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ହେବ, ବିକ୍ଷୋଭ ହେବ, ରାଜ୍ୟ ସରକାରକୁ ବାଧ୍ୟ କରାଯିବ, ଆମକୁ ଆମ 27% ସଂରକ୍ଷଣ ତୁରନ୍ତ ଦିଆଯାଉ, ଏହା ଆମର ସାମ୍ବିଧାନିକ ଅଧିକାର। ଯଦି ରାଜ୍ୟ ସରକାର ନ ଶୁଣନ୍ତି ତେବେ ଆଗାମୀ ଦିନରେ ଆପଣ କ'ଣ? 54 ଭାଗ ଲୋକ ଯେଉଁଦିନ ସ୍ୱର ଉଠେଇବେ, ଷଡ଼ଯନ୍ତ୍ରକାରୀ ରାଜ୍ୟ ସରକାର ବାଧ୍ୟ ହେଇକିରି ମୁଣ୍ଡ ନୁଆଇବ, କାରଣ ଆମେ ଦୟାକାର ଭିକ ମାଗୁନୁ, ଏଇଟା ଆମ ସମ୍ବିଧାନ କହିଛି, ଏଇଟା ଆମ ସାମ୍ବିଧାନିକ ଅଧିକାର, ଆମେ ପାଇକି ରହିବୁ। OBC ବର୍ଗ ମୁଖ୍ୟ ସ୍ରୋତରେ ସାମିଲ ହେଲା ପର୍ଯ୍ୟନ୍ତ କମିଶନ ଯେଉଁ କଥା କହିଥିଲେ ଆମେ ନିଶ୍ଚୟ ହାସଲ କରି ରହିବୁ, BJD ଚାହିଁଲେ ଅଟକେଇ ପାରିବୁନି। ଆଜ୍ଞା, କ'ଣ କହିବେ, କ'ଣ ଭାବୁଛନ୍ତି, କାହିଁକି ରାଜ୍ୟ ସରକାର OBCଙ୍କୁ ଏତେ ନିମ୍ନ ଦୃଷ୍ଟିରେ ଦେଖୁଛନ୍ତି, କ'ଣ କାରଣ କ'ଣ ରହିଛି? ମୁଖ୍ୟ ଜିନିଷ ହେଉଛି ବର୍ତ୍ତମାନ ମୋଦି ସରକାରରେ ଯେଉଁ ଶାସିତ BJP ଶାସିତ ଅଞ୍ଚଳ ଅଛି, ସରକାର ଅଛି, ସେଇଠି OBC କି ତା'ର 27% ଯେଉଁ ଅଛି ରିଜର୍ଭେସନ୍, ସେଠି ତା'ର ସୁବିଧା ସୁଯୋଗ ସେଠି ମିଳିପାରୁଛି। ତେଣୁ ବର୍ତ୍ତମାନ ଓଡ଼ିଶାରେ ନବୀନ ପଟ୍ଟନାୟକ ଦୀର୍ଘ ପାଖାପାଖି 25 ବର୍ଷ କାଳ ଓଡ଼ିଶା ଲୋକମାନଙ୍କୁ ବହୁତ ବୋକା ବନେଇକି ରଖିଛନ୍ତି। ସବୁଦିନ ପାଇଁ ସବୁ ସବୁ ଲୋକଙ୍କୁ ବୋକା କରିକି ରଖାଯାଇପାରିବ ନାହିଁ। ତେଣୁ ନିଶ୍ଚିତ ରୂପେ ଏଇଠି ଯେଉଁ 54% ଲୋକ ଯେତେବେଳେ ଜାଗରିତ ହେବେ, ନିଶ୍ଚିତ ରୂପେ 27% ତାଙ୍କୁ ରିଜର୍ଭେସନ୍ ମିଳିବ। ସେଇଥିପାଇଁ ଏ ଜନଜାଗରଣ, 54% ଲୋକଙ୍କୁ ଜନଜାଗରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଢେଙ୍କାନାଳ ଜିଲ୍ଲାରେ ରାଜ୍ୟର ପ୍ରଥମ ଦ୍ୱିତୀୟ ବାର ଯେଉଁ ରଥର ଶୁଭାରମ୍ଭ ହୋଇଛି। ତେଣୁ ମୋର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ, ଯେତେବେଳେ 54% ଲୋକ ଜାଗୃତ ହୋଇଯିବେ, ନିଶ୍ଚିତ ରୂପେ ତାଙ୍କୁ 27% ରିଜର୍ଭେସନ୍ ମିଳିବ। ଆପଣ ଶୁଣିପାରୁଥିଲେ, ଇଏ ରହିଥିଲା BJP ର ଯେଉଁ OBC ମୋର୍ଚ୍ଚାର ରାଜ୍ୟ ସଭାପତି ରହିଥିଲେ, ତାଙ୍କ ପ୍ରତିକ୍ରିୟା ରହିଥିଲା। ତେବେ ଯଦି ରାଜ୍ୟ ସରକାର ଆଗାମୀ ଦିନରେ OBC ମାନଙ୍କୁ ଯଦି 27% ସଂରକ୍ଷଣ ନ ଦିଅନ୍ତି, ତେବେ ଆଗାମୀ ଦିନରେ BJP ଏହାର ସ୍ୱର ଉତ୍ତୋଳନ କରିବ ଏବଂ ଏହାର ମଧ୍ୟ ତୀବ୍ର ପ୍ରତିକ୍ରିୟା ରଖିବ। ଢେଙ୍କାନାଳରୁ କ୍ୟାମେରା ପର୍ସନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳ, ଅର୍ଗସ୍ ନ୍ୟୁଜ୍।